ଜାପାନରେ ହ୍ରାସ ପାଉଛି ଜନ୍ମହାର। ଜନ୍ମହାରଠୁ ମୃତ୍ୟୁହାର ଦୁଇ ଗୁଣ ଅଧିକ। ଜନ୍ମହାର ବୃଦ୍ଧି କରିବା ପାଇଁ ଶିଶୁ ଓ ପରିବାର ବିଭାଗର ବ୍ୟୟ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିଷ୍ପତ୍ତି। ଜାପାନରେ ଦିନକୁ ଦିନ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହା ଆଗକୁ ଅର୍ଥନୀତି ଓ ସାମାଜିକ ନିରାପତ୍ତା ଉପରେ ବିପଦ ବୋଲି ପ୍ରଧାନମନ୍ତ୍ରୀ ଫୁମିଓ କିଶିଡାଙ୍କ ପରାମର୍ଶଦାତା ମାସାକୋ ମୋରି ମତ ଦେଇଛନ୍ତି। ସେ କହିଛନ୍ତି ଯଦି ଏହିଭଳି ଭାବେ ଜନ୍ମହାର ହ୍ରାସ ପାଏ ତେବେ ଦେଶ ଦିନେ ଲୋପ ପାଇଯିବ। ତେବେ ଗଣନା ଅନୁଯାୟୀ ଗତବର୍ଷ ଜାପାନରେ ସବୁଠୁ କମ୍ ଶିଶୁ ଜନ୍ମଗ୍ରହଣ କରିଥିଲେ। 2022ରେ 8 ଲକ୍ଷରୁ ଅଧିକ ଶିଶୁ ଜନ୍ମଗ୍ରହଣ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ଥିଲା 15.8 ଲକ୍ଷ। ଯେତିକି ଶିଶୁ ଜନ୍ମ ହୋଇଥିଲେ ତାର ଦୁଇ ଗୁଣ ଲୋକଙ୍କ ମୃତ୍ୟୁ ଘଟିଥିଲା। 2008ରେ ସେଠାକାର ଲୋକସଂଖ୍ୟା 12.80 କୋଟି ଅଧିକ ଥିବା ବେଳେ ଏବେ ତାହା 12.46 କୋଟିକୁ ହ୍ରାସ ପାଇଛି। ଅନ୍ୟପକ୍ଷରେ 65 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସ୍କଙ୍କ ଅନୁପାତ ଗତବର୍ଷ 29%କୁ ବୃଦ୍ଧି ପାଇଛି। ଜାପାନରେ ଶିଶୁ ଜନ୍ମ ଅଚାନକ ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ ଏହାକୁ ନେଇ ମୋରି କହିଛନ୍ତି ଯଦି ଏହିଭଳି ଭାବେ ଜନସଂଖ୍ୟା ହ୍ରାସ ପାଇବ ତେବେ ଦେଶ ଦିନେ ଲୋପ ହୋଇଯିବ। ଏ ଦିଗରେ କିଛି କରାନଗଲେ ଦେଶର ସାମାଜିକ ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ସହ ଶିଳ୍ପ ଏବଂ ଆର୍ଥିକ ସାମର୍ଥ୍ୟ ହ୍ରାସ ପାଇବ। ତେବେ ଏ ଦିଗରେ ସରକାରଙ୍କୁ କଡ଼ା ପଦକ୍ଷେପ ନେବା ଆବଶ୍ୟକ ବୋଲି ମୋରି କହିଛନ୍ତି। ସେଥିପାଇଁ ଜନ୍ମହାର ବଢ଼ାଇବା ପାଇଁ ଶିଶୁ ଓ ପରିବାର ବିଭାଗର ବ୍ୟୟ ଦୁଇଗୁଣା କରିବାକୁ ପ୍ରଧାନମନ୍ତ୍ରୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30।